ଜୀବନର ବେଳ ସରିଯିବ ବନ୍ଧୁ, ସଞ୍ଜ ନଇଗଲା ପରେ କିଛି ମୁହୂର୍ତ୍ତର ସମ୍ପର୍କର ଛାଇ ଲିଭିଯିବ ଅନ୍ଧାରରେ। ବନ୍ଧନର ଡୋରି ଛିଡ଼ିଯିବ ବନ୍ଧୁ, ଜୀବନର ଆରପାରେ। ବନ୍ଧନର ଡୋରି ଛିଡ଼ିଯିବ ବନ୍ଧୁ, ଜୀବନର ଆରପାରେ। ଜୀବନ ତୋର ହୋଇଯିବ ସ୍ମୃତି ଶ୍ମଶାନର ନିଆଧାରେ। ଦିନର ଆଲୁଅ ସାଜିବ ଅନ୍ଧାର, ଆଖି ତୁ ବୁଜିଲା ପରେ। ଦିନର ଆଲୁଅ ସାଜିବ ଅନ୍ଧାର, ଆଖି ତୁ ବୁଜିଲା ପରେ। ନୀରବ ସାଜିବ ତୋ ପାଇଁ ଦୁନିଆ, ଭାସିଯିବୁ ଲୁହ ଧାରେ। ନୀରବ ସାଜିବ ତୋ ପାଇଁ ଦୁନିଆ, ଭାସିଯିବୁ ଲୁହ ଧାରେ। ଦୁଇ ଓଳିର ଏ ମଣିଷ ଜୀବନ, ଆସି ପୁଣି ଚାଲିଯିବ। ଦୁଇ ଓଳିର ଏ ମଣିଷ ଜୀବନ, ଆସି ପୁଣି ଚାଲିଯିବ। ଜାଣି ନ ପାରିବୁ ଜୀବନର ବାଟ କେତେବେଳେ ସରିଯିବ। ଜାଣି ନ ପାରିବୁ ଜୀବନର ବାଟ କେତେବେଳେ ସରିଯିବ।